ମୁଁ ଦୀପକ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି ମିଷ୍ଟ୍ରିୟସ୍ ୱାର୍ଲ୍ଡ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟିଏ ଭୟର ଏପିସୋଡ଼୍ରେ। ତ ସମୟକୁ ବେଶି ନଷ୍ଟ ନକରି ଚାଲନ୍ତୁ ଆଜିର କାହାଣୀଟିକୁ ବିସ୍ତାର ଭାବରେ ଜାଣିବା। ଦର୍ଶକ ବନ୍ଧୁ, କାଳୀ ଶକ୍ତି, କଳା ଯାଦୁ ଏବଂ ତନ୍ତ୍ରବିଦ୍ୟା ଏଗୁଡ଼ିକ ଶୁଣିଲା ବେଳକୁ ମନରେ ଯେତିକି ଭୟଭୀତ ଲାଗିଥାଏ, ତାହାଠାରୁ ଅନେକ ଗୁଣାରେ ଏଗୁଡ଼ିକ ସତକୁ ସତ ଭୟଭୀତ ଏବଂ ଖତରନାକ ହୋଇଥାଏ। ଆଜିର କାହାଣୀ ବି କିଛି ଏମିତି ପ୍ରକାରର ଘଟଣାକୁ ନେଇ ଆଧାରିତ। ସମ୍ପୂର୍ଣ୍ଣ କାହାଣୀଟିକୁ ଜାଣିବା ପୂର୍ବରୁ ଆପଣଙ୍କୁ ଏକ ଛୋଟିଆ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ ଦବାଇ ଦିଅନ୍ତୁ। ଆଜିର କାହାଣୀ ହେଉଛି ତିନି ଜଣ ବନ୍ଧୁଙ୍କର, ବିପ୍ଳବ, ଈଶାନ ଏବଂ ଦିବାକର। କିଛି ବର୍ଷ ତଳର କଥା, ବିପ୍ଳବ ଏବଂ ଈଶାନ ମିଶିକି ଦିବାକରର ଗାଁ ଲୁହୁରୁପାଲି ଯାଇଥିଲେ, ଯାହାକି କନ୍ଧମାଳ ଜିଲ୍ଲାରେ ଅବସ୍ଥିତ। ପ୍ରକୃତରେ କଥା ହେଉଛି ଦିବାକରର ଭଉଣୀର ବାହାଘର ଥିଲା, ତାହା ସହିତ ଏ ତିନି ଜଣ ବହୁତ ଘନିଷ୍ଠ ବନ୍ଧୁ ଥିଲେ। ଏହି କାରଣରୁ ଦିବାକର ବହୁତ ଅନୁରୋଧ କରିଥିଲା ଭଉଣୀ ବାହାଘରକୁ ଆସିବା ପାଇଁ। ତେଣୁ ବିପ୍ଳବ ଏବଂ ଈଶାନ ଦିବାକରର କହିବା ଅନୁଯାୟୀ ବାହାଘରର ସାତ ଦିନ ପୂର୍ବରୁ ତା ଗାଁରେ ଯାଇ ପହଞ୍ଚିଥିଲେ। ଅକ୍ଟୋବର ମାସ ଚାଲିଥାଏ। ବିପ୍ଳବ ଏବଂ ଈଶାନ ଦୁହିଁଙ୍କ ଭିତରୁ ଈଶାନ ହେଉଛି ଟିକିଏ ଦୁଷ୍ଟ ଏବଂ ଚଗଲାମି ପ୍ରକୃତିର ଥିଲା। ତେଣୁ ଈଶାନ ଯେମିତି ଗାଁରେ ପହଞ୍ଚିଲା, ସେ ତାର ଚଗଲାମି ପ୍ରକୃତିକୁ ଆଉ ଟିକିଏ ଅଧିକ ବଢ଼େଇ ଦେଇଥିଲା। କିନ୍ତୁ ଗାଁ ଭିତରେ ଈଶାନର ଏମିତି ଖତରନାକ ପ୍ରକୃତିର କାମଗୁଡ଼ିକୁ ଦେଖି ଦିବାକର ବାରମ୍ବାର ବାରଣ କରିଥାଏ। ଯେମିତିକି ବେଳେବେଳେ ଈଶାନ ଗାଁର ହାଇସ୍କୁଲ ପଛପାଖେ ଥିବା ପୋଖରୀକୁ ଚାଲିଯାଏ, ତ ଆଉ କେତେବେଳେ ଲେମ୍ବୁ ଲଙ୍କାରେ ଗଢ଼ାଯାଇଥିବା ମାଳଗୁଡ଼ିକୁ ଜାଣି ଜାଣିକି ପାଦରେ ଦଳି ଦେଇଥାଏ। କାହାରି କଥାକୁ ମଧ୍ୟ ଟିକିଏ ବି ଖାତିର କରିନଥାଏ। ଈଶାନର ଏମିତି ସବୁ ଚଗଲାମି ପ୍ରକୃତିର କାମଗୁଡ଼ିକ ଭବିଷ୍ୟତରେ ତା ପାଇଁ କେତେ ଯେ ବିପଦ ଆଣିଦେଇପାରେ, ତାହା ତା'ର କଳ୍ପନା ବାହାରେ ଥିଲା। ବିବାହ ପର୍ଯ୍ୟନ୍ତ ଈଶାନ ସହିତ ସବୁକିଛି ଠିକ୍ଠାକ୍ ଚାଲିଥିଲା। ବାହାଘରର ଫଙ୍କସନ୍ରେ ବି ଈଶାନ ବହୁତ ମଜାକ ମସ୍ତି କଲା, ଆଉ ଏବେ ବାହାଘର ମଧ୍ୟ ଶେଷ ହୋଇସାରିଥାଏ। ଆଗଲା ଦୁଇ ଦିନ ଭିତରେ ଈଶାନ ଏବଂ ବିପ୍ଳବ ନିଜ ନିଜ ଘରକୁ ରିଟର୍ନ କରିବାର ଥିଲା କି ହଠାତ୍ ଦିନେ ସନ୍ଧ୍ୟାରେ ଈଶାନ କାହାରିକୁ ବି ନଜର ଆସିନଥିଲା। ସକାଳ ବେଳୁ ବାପି ଦାଦାଙ୍କର ବାଇକ୍ ନେଇ କୁଆଡ଼େ ବାହାରି ଯାଇଛି ଯେ ଏପର୍ଯ୍ୟନ୍ତ ଆସି ସନ୍ଧ୍ୟା ହେଲାଣି ହେଲେ ଘରକୁ ଫେରିନି। ଆଉ ସେ ଗାଁରେ ଈଶାନର ସବୁଠାରୁ ପସନ୍ଦର ଜାଗା ଥିଲା ହାଇସ୍କୁଲ ପଛପାଖରେ ଥିବା ପୋଖରୀ ଏବଂ ପୋଖରୀ ପାଖକୁ ଲାଗିଥିବା ସେ ଜଙ୍ଗଲ। ତେଣୁ ଦିବାକରକୁ ଏହି କଥାରେ ବିଶ୍ୱାସ ଥିଲା ଯେ ଈଶାନ ନିଶ୍ଚିନ୍ତ ସେହିଠାରେ ଥିବ। ଏଥିପାଇଁ ଦିବାକର ଆଉ ବିଳମ୍ବ ନକରି ସାଙ୍ଗ ବିପ୍ଳବକୁ ଧରି ପୋଖରୀ ପାଖରେ ଲାଗିଥିବା ସେ ଜଙ୍ଗଲରେ ଯାଇ ପହଞ୍ଚିଲା। ଦିବାକର ସେଠାରେ ପହଞ୍ଚିବା ପରେ ଦେଖିଲା ଈଶାନ ଗଛ ଉପରେ ବସି ଆରାମରେ କାହା ସହିତ ଗୋଟେ ମୋବାଇଲରେ କଥା ହେଉଛି। ଏସବୁ ଦେଖି ଦିବାକର ବହୁତ ଜୋରରେ ରାଗିଯାଇ ଈଶାନ ପାଖକୁ ଦୌଡ଼ିଯାଇ କହିଲା, ରେ ଈଶାନ, ତୁ ଏସବୁ ଯାହା କରୁଛୁ କ'ଣ ଠିକ୍ କରୁଛୁ? ଏମିତି ଅନ୍ଧାରରେ ଏକୁଟିଆ ଶୂନଶାନ ସମୟରେ ତୋତେ ଡର ଲାଗୁନି? ତେଣୁ ଈଶାନ ସଙ୍ଗେ ସଙ୍ଗେ ଗଛରୁ ତଳକୁ ଡେଇଁ ପଡ଼ି କହିଲା, ରେ ଭାଇ, ମୁଁ ଏମିତି ଟିକିଏ କଥା ହେଉ ଭୁଲି ଯାଇଥିଲି ରେ, ସନ୍ଧ୍ୟା ହୋଇଗଲାଣି ବୋଲି। ପ୍ରକୃତରେ ମୋର ଗୋଟିଏ ଅତି ପୁରୁଣା ସାଙ୍ଗ ସହିତ ମୁଁ ଟିକିଏ କଥା ହେଉଥିଲି, ଫେସବୁକ୍ରୁ ତା ନମ୍ବରଟା ପାଇଲି ତ, ତେଣୁ ଏମିତି ତା ସହିତ କଥା ବଳରେ କେତେବେଳେ ଆସି ସନ୍ଧ୍ୟା ହୋଇଗଲାଣି, ମୁଁ ତାହା ଟିକିଏ ଜାଣିପାରିଲିନି ଆଉ। କିନ୍ତୁ ତମେ ଦୁଇଜଣ କାହିଁକି ଏତେ ଭୟ କରୁଛ? ଆଉ ତୁ ଦିବାକର କ'ଣ କହୁଥିଲୁ? ଆରେ ମୋତେ କାହାକୁ ଡର ଲାଗିବ? ତେଣୁ ଦିବାକର କହିଲା, ତୁ ଛାଡ଼ ସେସବୁ, ଏବେ କଥା ହେଇସାରୁନା, ଚାଲ ଘରକୁ ଯିବା। କିନ୍ତୁ ତଥାପି ଈଶାନ ଲଗାତାର ଦିବାକରକୁ ଫୋର୍ସ କରିବାରେ ଲାଗିଥାଏ, କାହିଁକି ନା ଈଶାନକୁ ଜଣାଥିଲା ଯେ ଦିବାକର ନିଶ୍ଚିନ୍ତ କୌଣସି ନା କୌଣସି ଭୂତପ୍ରେତକୁ ନେଇ ହିଁ କଥା କହିବ। ତେଣୁ ଦିବାକର ଟିକେ ରାଗିଯାଇ କହିଲା, ତୋତେ ଜଣାପଡ଼ୁନି? ପ୍ରଥମେ ଆଖପାଖ ଅଞ୍ଚଳକୁ ଦେଖ, ତୋତେ କେହି ବି ଦେଖିବାକୁ ମିଳୁଛନ୍ତି ଏଠାରେ? କେହି ବି ନାହାନ୍ତି ନା? କାହିଁକି ନା ଲୋକମାନେ ଏହି ପୋଖରୀ ଏବଂ ପୋଖରୀ ପାଖକୁ ଲାଗିଥିବା ଜଙ୍ଗଲକୁ ଦିନବେଳା ଆସିବା ପାଇଁ ଭୟଭୀତ କରିଥାନ୍ତି, ଖାସ କରି ଦଶହରା ସମୟରେ। ହଉ ଠିକ୍ ଅଛି, ସେସବୁ ଛାଡ଼, ଏବେ ବି ଦେଖେ ତୋ ଆଖପାଖରେ କି ମୋ ଆଖପାଖରେ ଦୁଷ୍ଟ ଆତ୍ମାଗୁଡ଼ିକ ଘୁରି ବୁଲି ଥାଇପାରନ୍ତି, କେତେବେଳେ ଯେ ତାଙ୍କ ହାବୁଡ଼ରେ ପଡ଼ିଯିବୁ, ପୁରା ଜୀବନରୁ ସଫା ହୋଇଯିବୁ। ଏହି କଥା ଶୁଣି ଈଶାନ ବହୁତ ଜୋରରେ ହସିବାରେ ଲାଗିଲା, ଆଉ ଏମିତି ହସି ହସି କହିଲା, ଏବେ ଇଏ ତୁ ଯେଉଁ ଭୂତପ୍ରେତ କଥା କହୁଛୁ ନା, ଇଏ ସବୁ ତମ ଗାଁ ଗହଳି ଲୋକଗୁଡ଼ିକର ଚିନ୍ତାଧାରା, ମୁଁ ଏସବୁ କଥାକୁ ବିଶ୍ୱାସ କରେନି।
ଆଉ ଯଦି ତୁ କହୁଛୁ ଏ ଆଖପାଖରେ କୌଣସି ଆତ୍ମା କି ପିଶାଚ ଅଛି ବୋଲି ମୋ ସାମ୍ନାକୁ ଆସି ମୋତେ ଦେଖା କରୁ। ଏହାପରେ ଇଶାନ କାଳି ଶକ୍ତି ଗୁଡ଼ିକୁ ଏବଂ ଜଙ୍ଗଲରେ ବହୁତ ସମୟ ଧରି ଭୂତପ୍ରେତ ଗୁଡ଼ିକୁ ଗାଳିଗୋଲଜ କରିବାର ଲାଗିଲା। କିନ୍ତୁ ଦିବାକର ବାରମ୍ବାର ଇଶାନକୁ ବୁଝେଇ ଚାଲିଥାଏ, ହେଲେ ଇଶାନ ନିଜର ବାହାଦୁରୀ ଦେଖାଇ ସେହିମିତି ଗାଳିଗୋଲଜ କରିବାର ଲାଗିଥାଏ। କେମିତି ବି ହେଉ, କିଛି ସମୟ ପରେ ଦିବାକର ଏବଂ ବିପ୍ଳବ ଇଶାନର ପାଟିକୁ ଚୁପ୍ କରାଇଦେଲେ। ଆଉ ଏବେ ତିନି ଜଣ ଯାକ ସାଙ୍ଗ ଘରକୁ ଆସିବା ପାଇଁ କିଛି ବାଟ ଆଗକୁ ଆସିଥାନ୍ତି କି ହଠାତ୍ ବହୁତ ଜୋରରେ ପବନ ବହିବାର ଲାଗିଲା। ପବନର ସେହି ସୁସୁ ଗର୍ଜନର ଶବ୍ଦ ଏବଂ ଗଛଗୁଡ଼ିକର କିଟକିଟି ଆବାଜରୁ ସଫା ଜଣା ପଡ଼ିଯାଉଥାଏ ଯେ ପବନର ଗତି କେତେ ପ୍ରଖର ଅଛି। ଏତେ ଜୋରରେ ପବନ ହେଉଥାଏ ଯେ ତିନି ଜଣ ଯାକ ଏକା ସାଙ୍ଗରେ ଚାଲିବା ପାଇଁ ମୁସ୍କିଲ ହୋଇଯାଉଥାଏ। ତେଣୁ ଦିବାକର ସଙ୍ଗେ ସଙ୍ଗେ ନିଜ ପକେଟରୁ ରୁମାଲ କାଢ଼ି ଇଶାନକୁ ଦେଲା ଏବଂ କହିଲା, ତୁ ସଙ୍ଗେ ସଙ୍ଗେ ଏହାକୁ ମୁହଁରେ ବାନ୍ଧିଦେ, ନହେଲେ ଅକାରଣରେ ମରିଯିବୁ। କିନ୍ତୁ କେମିତି ବି ହେଉ, ସେ ତିନି ଜଣ ଯାକ ବାଇକ୍ ପାଖରେ ଆସି ପହଞ୍ଚିଗଲେ। ସଙ୍ଗେ ସଙ୍ଗେ ବାଇକ୍ ଷ୍ଟାର୍ଟ କରି ପଳାଇ ଆସୁଥିଲେ କି ହଠାତ୍ ସେମାନଙ୍କୁ ଦେଖାଗଲା ସାମ୍ନାରେ ଗୋଟିଏ ଲୋକ ଠିଆ ହୋଇଥିବାର। ଆଉ ସେ ଲୋକଟି ସମ୍ପୂର୍ଣ୍ଣ କଳାବର୍ଣ୍ଣର ଥିଲା, ଲମ୍ବା ଲମ୍ବା ଚୁଟି ମୁଣ୍ଡଠୁ ଆରମ୍ଭ କରି ଗୋଡ଼ ପର୍ଯ୍ୟନ୍ତ ପଡ଼ିଥାଏ। ଆଉ ସେ ଲୋକଟି ଏମିତି ଭାବରେ ଠିଆ ହୋଇଥାଏ ଯେ ଲାଗୁଥାଏ ଯେମିତି ଆମକୁ ଜଙ୍ଗଲରୁ ବାହାରକୁ ଯିବା ପାଇଁ ରାସ୍ତା ଛାଡ଼ିବନି ବୋଧ ହୁଏ। କିନ୍ତୁ ଦିବାକର ସେ ଲୋକକୁ ଦେଖି ଜାଣିସାରିଲାଣି ଇଏ କୌଣସି ଦୁଷ୍ଟ ଆତ୍ମା ନହେଲେ ପିଶାଚ ହୋଇଥିବ, ଯାହାକି ଇଶାନର ଅଭଦ୍ରାମୀରେ ରାଗିଯାଇ ଆସି ଆମ ବାଟ ଜଗି ଠିଆ ହୋଇଛି। କାହିଁକିନା ସନ୍ଧ୍ୟା ହୋଇଯିବା ପରେ ଗାଁ ଲୋକଙ୍କର କାହାର ବି ସାହସ ନାହିଁ ଯେ ଏହି ବନ୍ଧ ପାର ହୋଇ ଆସି ଏହି ଜାଗାରେ ଠିଆ ହୋଇଯିବ ବୋଲି। କିନ୍ତୁ ଏବେ ସାମ୍ନାରେ ଠିଆ ହୋଇଥିବା ସେ ଲୋକଟି ତାଙ୍କ ଆଡ଼କୁ ଧୀରେ ଧୀରେ ବଢ଼ିବାରେ ଲାଗିଥାଏ। ତେଣୁ ଏହି ତିନି ଜଣ ଯାକ ବାଇକ୍କୁ ଛାଡ଼ି ଦେଇ ପୁଣି ଥରେ ଜଙ୍ଗଲ ଆଡ଼କୁ ଦୌଡ଼ିବାରେ ଲାଗିଲେ। କିନ୍ତୁ ଇଶାନକୁ ଏହି କଥାର କୌଣସି କଳ୍ପନା ନଥିଲା ଯେ ସେ ଆଜି ଦୁଷ୍ଟ ପ୍ରକୃତିମାନଙ୍କୁ ଆମନ୍ତ୍ରଣ କରି କେତେ ବଡ଼ ଭୁଲ କରିଦେଇଛି। ଆଉ ସେ ଲୋକଟିକୁ ଦେଖି ଏମିତି ଲାଗୁଥାଏ ଯେମିତି ଗୋଟିଏ ମୁର୍ଦ୍ଦାର ଚାଲିକି ଆସୁଛି, କାହିଁକିନା ତା'ର ମୁହଁ ବିଲକୁଲ ନଥାଏ ଆଉ ତା'ର ଚେହେରା ଦେଖିବାକୁ ଯେତିକି ଭୟଙ୍କର ଲାଗୁଥାଏ ତାହାଠାରୁ ଅନେକ ଗୁଣାରେ ତା'ର ଚାଲିବାର ତରିକାକୁ ଦେଖି ଭୟଙ୍କର ଲାଗୁଥାଏ, କାହିଁକିନା ସେ ବେଳେବେଳେ ଏଣ୍ଡୁଅ ପରି ମାଟିରେ ଗୁରୁଣ୍ଡି ଗୁରୁଣ୍ଡି ଆସୁଥାଏ, ତ ଆଉ ବେଳେବେଳେ ବୁଢ଼ା ଶୃଗାଳ ପରି ବିକଟାଳ ଆବାଜ କରୁଥାଏ। ସେତେବେଳକୁ ସେ ତିନି ଜଣ ବହୁତ ଭୟଭୀତ ହୋଇସାରିଲେଣି। ତେଣୁ ସେ ତିନି ଜଣ ଯାକ ଗୋଟିଏ ବଡ଼ ଗଛ ଦେଖି ତା ଉପରକୁ ଚଢ଼ିଯାଇ ଚୁପଚାପ ବସିଗଲେ। ଆଉ ସେତେବେଳକୁ ସନ୍ଧ୍ୟା ସମୟ ପାର ହୋଇଯାଇ ରାତି ପାଖେଇ ଆସିଲାଣି। ଯଦି ଏବେ ଏହି ତିନି ଜଣ ପୋଖରୀ ପାର ହୋଇ ବାହାରକୁ ନ ଆସିପାରିବେ ତ ସେମାନଙ୍କୁ ଆଜି ରାତି ସାରା ହିଁ ଏହି ଜଙ୍ଗଲରେ ବିତେଇବାକୁ ପଡ଼ିବ ଏବଂ କିଏ ଜାଣିଛି ଏମାନଙ୍କ ସହିତ କ'ଣ ଯେ ଘଟିଯାଇପାରେ। ତେଣୁ ତାପରେ ସେମାନେ ତିନି ଜଣ ଗଛ ଉପରେ ବସି ଯାହା ଦେଖିଲେ ତାଙ୍କର ଜମଝାଳ ବାହାରି ସାରିଲାଣି ଏବଂ ଭୟରେ କଲିଜା ବାହାରକୁ ବାହାରି ଆସିସାରିଲାଣି। ପ୍ରକୃତରେ ସେମାନେ ଦେଖିଲେ ଯେ କିଛି ଦୂରରୁ ଅନେକ ଗୁଡ଼ିଏ ସ୍ତ୍ରୀ ଲୋକ ଧଳା ଲୁଗା ପିନ୍ଧି ପୂର୍ବରୁ ଦେଖିଥିବା ଲୋକ ପରି ଗୁରୁଣ୍ଡି ଗୁରୁଣ୍ଡି ସେମାନଙ୍କ ଆଡ଼କୁ ମାଡ଼ି ଆସୁଛନ୍ତି ଏବଂ ତାହା ସହିତ ବହୁତ ଜୋରରେ ଭୟଙ୍କର ଶବ୍ଦ କରୁଥାନ୍ତି। ଇଏ ତିନି ଜଣ ଯାକ ଗଛ ଡାଳରେ ବସି ଥରିବାରେ ଲାଗିଥାନ୍ତି। ଇଶାନ ଯିଏକି ବାହାଦୁରୀ ଦେଖାଇ କିଛି ସମୟ ପୂର୍ବରୁ ଅଦୃଶ୍ୟ ଶକ୍ତିଗୁଡ଼ିକୁ ଆମନ୍ତ୍ରଣ କରୁଥାଏ ତାହାର ଅବସ୍ଥା ଏବେ ପୂରାପୂରି ସାଂଘାତିକ। ଆଉ ଏବେ ସେ ତା'ର ନିଜ ଭୁଲକୁ ମଧ୍ୟ ବୁଝିପାରୁଥାଏ। କିନ୍ତୁ ତିନି ଜଣ ଯାକଙ୍କୁ ଏହି କଥା ଜଣାଥିଲା ଯେ ଚାହିଁ ଯାହା ବି କିଛି ହୋଇଯାଉ ରାତି ସାରା ଏହି ଜଙ୍ଗଲରେ ରହିହେବନି, ସେଥିପାଇଁ ସେମାନେ ଧୀରେ ଧୀରେ ଗଛରୁ ତଳକୁ ଓହ୍ଲେଇ ପଡ଼ି ଛୋଟ ଛୋଟ ଲଟାବୁଦା ଗୁଡ଼ିକୁ ଆଶ୍ରା କରି ଲୁଚି ଛପି ଆଗକୁ ବଢ଼ିବାରେ ଲାଗିଲେ କି ହଠାତ୍ ବିପ୍ଳବକୁ ଏମିତି ଲାଗିଲା ଯେମିତି ତା'ର ଗୋଡ଼ ଦୁଇଟିକୁ କେହି ଜଣେ ପଛ ଆଡ଼ୁ ଦୌଡ଼ିରେ ବାନ୍ଧି ଦେଇଛି ଏବଂ ସେଥିପାଇଁ ସେ ଆଗକୁ ବଢ଼ିପାରୁନି। ତେଣୁ ବିପ୍ଳବ ଦିବାକରକୁ ଜୋରରେ ଡାକିକି କହିଲା, ରେ ସାଙ୍ଗ ଜାଣି ହେଉନି ରେ, କେମିତି ଲାଗୁଛି ମୋ ଗୋଡ଼ ଦୁଇଟିକୁ ବୋଧହୁଏ କେହି ଜଣେ ଘିଞ୍ଚିକି ଧରିଛି। ତେଣୁ ଦିବାକର ଯେତେବେଳେ ତା ଗୋଡ଼ ଦୁଇଟିକୁ ଦେଖିଲା ତ ଦିବାକରକୁ ବହୁତ ଜୋରରେ ଝଟକା ଲାଗିଲା, କାହିଁକିନା ବିପ୍ଳବର ଗୋଡ଼ ଦୁଇଟିକୁ କୌଣସି ଦୁଇଟି ହାଡ଼ କଙ୍କାଳର ହାତ ଜାବୁଡ଼ିକି ଧରିଥାଏ। ସଙ୍ଗେ ସଙ୍ଗେ ଦିବାକର କିଛି କରିବା ପୂର୍ବରୁ ବିପ୍ଳବ ଆପେ ଆପେ ମାଟି ତଳକୁ ତଳକୁ ଧସି ହୋଇ ଚାଲିଗଲା। ଆଉ ଏମିତି ଦେଖୁ ଦେଖୁ
ହାଡ଼ କଙ୍କାଳର ହାତ ଦୁଇଟି ବିପ୍ଳବର ତଣ୍ଟିଟିକୁ ଚିପିଦେଲା, ଯାହାଫଳରେ ବିପ୍ଳବ ସେହିଠାରେ ରକ୍ତବାନ୍ତି ହୋଇ ଶେଷ ହୋଇଗଲା। ବିପ୍ଳବକୁ ଦେଖି ଦିବାକର ବି ସେତେବେଳକୁ ବୁଝିସାରିଲାଣି କିଛି ସମୟ ଭିତରେ ଆମ ଦୁଇଜଣଙ୍କର ଅବସ୍ଥା ବି ଏମିତି ହୋଇପାରେ। ତେଣୁ ସେ ଦୁଇଜଣ ବହୁତ ଜୋରରେ ଜଙ୍ଗଲରୁ ବାହାରକୁ ଆସିବା ପାଇଁ ଦୌଡ଼ିବାରେ ଲାଗିଲେ। ସେ ଦୁଇଜଣ ଯାକ ଜଙ୍ଗଲରୁ ବାହାରକୁ ବାହାରି ଆସି ଜଷ୍ଟ ପୋଖରୀ ପାଖରେ ପହଞ୍ଚିଛନ୍ତି କି ହଠାତ୍ କେହି ଜଣେ ପୋଖରୀରୁ ଲମ୍ଫ ମାରି ଆଖି ପିଛୁଳାକେ ଈଶାନକୁ ପୋଖରୀ ଭିତରକୁ ନେଇଗଲା। ଏହାପରେ ଈଶାନ କିଛି ସମୟ ପୋଖରୀ ଭିତରେ ଛଟପଟ ହୋଇ ଭୟଙ୍କର ଚିତ୍କାର କରି କୁଆଡ଼େ ଅଦୃଶ୍ୟ ହୋଇଗଲା। ତେଣୁ ଦିବାକର କେମିତି ବି ହେଉ ଦୌଡ଼ି ଦୌଡ଼ି ସେ ଅଞ୍ଚଳରୁ ବିଚ୍ଛିନ୍ନ ହୋଇ ସିଧା ନିଜ ଘରେ ଆସି ପହଞ୍ଚିଲା। ଘରେ ଆସି ପହଞ୍ଚିଲା ବେଳକୁ ଦେଖିଲା ତାର ପରିବାରର ଦାଦା ବାପା ମା ସବୁ ଚିନ୍ତାରେ ବସିଛନ୍ତି। ତେଣୁ ଦିବାକର ଧଇଁ ସଇଁ ହୋଇ ଥରି ଥରି ସେମାନଙ୍କୁ ସବୁ ଘଟଣା କହିଲା, ଯାହାକୁ ଶୁଣିକି ସେମାନଙ୍କର ଲମ ବି ଟାଙ୍କୁରିଗଲା। ଏହାପରେ ଘର ଲୋକ ସମେତ ଗାଁରୁ କିଛି ଲୋକ ଦୌଡ଼ି ଯାଇ ସମସ୍ତେ ପୋଖରୀ ପାଖରେ ପହଞ୍ଚିଲେ, କିନ୍ତୁ ସେ ଦୁଇଜଣ ଯାକଙ୍କର କୌଣସି ଚିହ୍ନବର୍ଣ୍ଣ ମିଳିଲାନି। ଏଥିପାଇଁ ତ ଦର୍ଶକ ବନ୍ଧୁ କହିଥାନ୍ତି, କୌଣସି ନକାରାତ୍ମକ ଅଞ୍ଚଳକୁ ଯାଇ ନକାରାତ୍ମକ ଶକ୍ତିଗୁଡ଼ିକୁ ଆମନ୍ତ୍ରଣ କରିବା ଉଚିତ ନୁହେଁ, ନହେଲେ ଯାହା ବି କିଛି ଆଜି ଈଶାନ ସହିତ ଘଟିଲା ତାହା ଅନ୍ୟ କାହା ସହିତ ବି ଘଟିପାରେ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର କାହାଣୀ। ଯଦି କାହାଣୀଟି ଆପଣଙ୍କୁ ପସନ୍ଦ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ନିଜ ସାଙ୍ଗସାଥୀଙ୍କ ସହ ସେୟାର କରନ୍ତୁ। ଆଉ ଭବିଷ୍ୟତରେ ଏହିଭଳି ଭୟଙ୍କର କାହାଣୀଗୁଡ଼ିକ ସର୍ବପ୍ରଥମେ ଶୁଣିବା ପାଇଁ ତଳେ ଥିବା ଲାଲ୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ଅନ୍ କରି ପାଖରେ ଥିବା ଘଣ୍ଟି ବଟନ୍କୁ ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟିଏ ନୂଆ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।